Good morning Odisha. ଆଜି ମେ 9 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ, ଆଜି ନେବେ ଶପଥ। ପଶ୍ଚିମବଙ୍ଗ ରାଜନୀତିରେ ପ୍ରତୀକ୍ଷାର ଅନ୍ତ ହୋଇଛି। ରାଜ୍ୟକୁ ମିଳିବେ ନୂଆ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦର ଅନେକ ଦାବିଦାର ଥିଲେ, କିନ୍ତୁ ଶୁକ୍ରବାର ଦଳୀୟ ବିଧାୟକ ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କ ନାମ ନେତା ଭାବେ ଘୋଷଣା ହୋଇଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହି ଘୋଷଣା କରିଥିଲେ। ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ମେ 9 ତାରିଖ ବିଶ୍ୱ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ ଶୁଭେନ୍ଦୁ ଶପଥ ଗ୍ରହଣ କରିବେ। କୋଲକାତାର ବ୍ରିଗେଡ୍ ପଡ଼ିଆରେ ଏହି ଶପଥ ସମାରୋହ ଅନୁଷ୍ଠିତ ହେବ। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେଇନଥିବା ବେଳେ ରାଜ୍ୟପାଳ ଆର୍.ଏନ୍. ରବି ଗତ 7 ତାରିଖରେ ରାଜ୍ୟ ବିଧାନସଭାକୁ ଭଙ୍ଗ କରିଛନ୍ତି। ଚଳିତ ନିର୍ବାଚନରେ ଶୁଭେନ୍ଦୁ ଭବାନୀପୁର ଆସନରେ ମମତା ବାନାର୍ଜୀଙ୍କୁ 15,105 ଭୋଟ ବ୍ୟବଧାନରେ ଏବଂ ନନ୍ଦୀଗ୍ରାମ ଆସନରେ ତୃଣମୂଳର ପ୍ରାର୍ଥୀଙ୍କୁ 9665 ଭୋଟ ବ୍ୟବଧାନରେ ହରାଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ 10% ଟାରିଫକୁ ରଦ୍ଦ କଲେ କୋର୍ଟ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା ଲାଗିଛି। ଆମେରିକାର ଏକ ଫେଡେରାଲ କୋର୍ଟ ଟ୍ରମ୍ପଙ୍କ ପକ୍ଷରୁ ବିଭିନ୍ନ ଦେଶ ଉପରେ ଲଗାଯାଇଥିବା 10% ଟାରିଫକୁ ଅବୈଧ ଦର୍ଶାଇବା ସହ ତାକୁ ରଦ୍ଦ କରିଦେଇଛନ୍ତି। ଆମେରିକାର ଇଣ୍ଟରନ୍ୟାସନାଲ ଟ୍ରେଡ୍ କୋର୍ଟ ତାଙ୍କର 2-1 ବହୁମତ ରାୟରେ କହିଛନ୍ତି ଯେ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା 10% ଟାରିଫ 1974 ବାଣିଜ୍ୟ ଅଧିନିୟମର ଧାରା 122 ଅନୁସାରେ ଆଇନତଃ ବୈଧ ନୁହେଁ। ସେହି କାରଣରୁ ଉକ୍ତ 10% ଟାରିଫକୁ ରଦ୍ଦ କରାଯାଉଛି। ଗତ ଫେବୃଆରୀ 24ରେ ଟ୍ରମ୍ପ ଆମେରିକା ଆସୁଥିବା ବିଭିନ୍ନ ଦେଶର ସାମଗ୍ରୀ ଉପରେ ଏହି ଟାରିଫ ଲଗାଇଥିଲେ। ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ଭିନ୍ନ ଭିନ୍ନ ଟାରିଫକୁ ବେଆଇନ ଦର୍ଶାଇ ରଦ୍ଦ କରିଥିଲେ। ଏଥିରେ କ୍ଷୁବ୍ଧ ହୋଇ ରାଷ୍ଟ୍ରପତି ସବୁ ଦେଶ ଉପରେ 10% ଟାରିଫ ଲଗାଇଥିଲେ। ତେବେ ତାଙ୍କର ଏହି ନିଷ୍ପତ୍ତି ବିରୋଧରେ 24 ରାଜ୍ୟରେ ମାମଲା କରାଯାଇଥିଲା। ଯୁଦ୍ଧବିରତି ସତ୍ତ୍ୱେ ଇରାନ ଉପରେ ଆମେରିକାର ଆକ୍ରମଣ। ଯୁଦ୍ଧବିରତି ଲାଗୁ ହୋଇଥିବା ସତ୍ତ୍ୱେ ଇରାନ ଉପରେ ଆମେରିକା ଆକ୍ରମଣ କରିଛି। ଆମେରିକା ସେନା ଇରାନର ସୈନ୍ୟ ଠିକଣାକୁ ଟାର୍ଗେଟ କରିଛି। ଆମେରିକା କହିଛି ଯେ ହୁର୍ମୁଜରେ ଆମେରିକୀୟ ଜାହାଜ ଉପରେ ଇରାନ ଆକ୍ରମଣର ଜବାବରେ ଏହି ଆକ୍ରମଣ କରାଯାଇଛି, କିନ୍ତୁ ଇରାନ ଏହାକୁ ଖଣ୍ଡନ କରିଛି। ପ୍ରଥମେ ଏକ ଇରାନୀ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ହେବା ପରେ ଇରାନ ମିସାଇଲ ଛାଡ଼ିଥିବା କହିଛି। ଇରାନର ବାଣିଜ୍ୟିକ ଜାହାଜରେ ଆମେରିକାର ଆକ୍ରମଣ ଯୋଗୁଁ 10 ଜଣ ଆହତ ହୋଇଛନ୍ତି ଏବଂ 5 ଜଣ ନିଖୋଜ ଅଛନ୍ତି। ସେପଟେ ସଂଯୁକ୍ତ ଆରବ ଏମିରେଟ୍ସ ଉପରେ ଇରାନ ଦୁଇ ବାଲିଷ୍ଟିକ୍ ମିସାଇଲ ଏବଂ ତିନି ଡ୍ରୋନ୍ ମାଡ଼ କରିଛି। ସେଗୁଡ଼ିକୁ ୟୁଏଇ ଆକାଶରେ ହିଁ ମାରି ଖସାଇ ଦେଇଥିବା ଦାବି କରିଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଅବଶ୍ୟ ଆମେରିକା ଏବଂ ଇରାନ ମଧ୍ୟରେ 30 ଦିନର ଅସ୍ଥାୟୀ ବୁଝାମଣା ଉପରେ ଆଲୋଚନା ଜାରି ରହିଛି। ହର୍ମୁଜରେ ଆକ୍ରମଣରେ ବୁଡ଼ିଲା ଗୁଜରାଟର ଜାହାଜ, ଜଣେ ମୃତ। ହର୍ମୁଜ ପ୍ରଣାଳୀରେ ଶୁକ୍ରବାର ଆମେରିକା ଓ ଇରାନ ନୌସେନା ପରସ୍ପର ଉପରେ ଆକ୍ରମଣ କରିଛନ୍ତି। ଉଭୟ ପକ୍ଷର ମିସାଇଲ, ଡ୍ରୋନ୍ ଓ ଗୁଳିଗୋଳା ମାଡ଼ ଯୋଗୁଁ ଗୁଜରାଟର ଏକ ପଣ୍ୟବାହୀ ଜାହାଜ ବୁଡ଼ିଯାଇଛି। ଏଥିରେ ଜଣେ ଭାରତୀୟ ନାବିକଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନ୍ୟ 17 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମୃତ ଭାରତୀୟଙ୍କ ନାମ ଅଲତାଫ ତଲାବ। ଏମ୍ଏସ୍ଭି ଏଏଲ୍ ଫୈଜ ନୁରେ ସୁଲେମାନି 1 ଦୁବାଇରୁ କାର୍ଗୋ ଧରି ୟେମେନର ମୁକାଲା ବନ୍ଦର ଅଭିମୁଖେ ଯାଉଥିଲା। ସେଥିରେ ଜଣେ ଗନମ୍ୟାନଙ୍କ ସମେତ ମୋଟ 18 ଜଣ କ୍ରୁ ଥିଲେ। 7 ତାରିଖ ଦିନ 1 ବେଳେ ଜାହାଜଟି ହର୍ମୁଜ ଜଳମାର୍ଗ ଅତିକ୍ରମ କରୁଥିଲା। ଏହି ସମୟରେ ଆମେରିକା ଓ ଇରାନ ନୌସେନା ମଧ୍ୟରେ ହୋଇଥିବା ଗୁଳିଗୋଳା ମାଡ଼ରେ ଜାହାଜଟି ଫସି ଯାଇଥିଲା। ହର୍ମୁଜରେ ଏବେ ବି ଫସିଛନ୍ତି 1500 ଜାହାଜ, 20,000 କ୍ରିଉ ସଦସ୍ୟ। ଇରାନର ହର୍ମୁଜ ଅବରୋଧ ଯୋଗୁଁ ଗଲ୍ଫରେ ପ୍ରାୟ 1500 ଜାହାଜ ଏବଂ ପାଖାପାଖି 20,000 କ୍ରିଉ ସଦସ୍ୟ ଫସି ରହିଛନ୍ତି। ଅନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ଏହି ସୂଚନା ଦେଇଛି। ଏଭଳି ସ୍ଥିତିରେ ବିଶ୍ୱ ବ୍ୟାପାର ଏବଂ ଶକ୍ତି ବଜାରଗୁଡ଼ିକ ପାଇଁ ସମସ୍ୟା ଭୟଙ୍କର ହେବାକୁ ଯାଉଛି। ପାନାମାରେ ଏକ ସାମୁଦ୍ରିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଆଇଏମ୍ଓ ମହାସଚିବ ଆର୍ସେନିଓ ଡୋମିନଗୁଏଜ୍ ପ୍ରକାଶ କରିଛନ୍ତି, ମଧ୍ୟପ୍ରାଚ୍ୟରେ ବଢ଼ି ଚାଲିଥିବା ଭୂ ରାଜନୈତିକ ଅସ୍ଥିରତା ଯୋଗୁଁ ହଜାର ହଜାର ନାବିକ ସଙ୍କଟରେ ଫସିଛନ୍ତି। ପ୍ରଭାବିତ ହୋଇଥିବା ନାବିକମାନେ ସାଧାରଣ ନାଗରିକ। ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କାର୍ଯ୍ୟରେ ଜଡ଼ିତ। ଯୁଦ୍ଧର ପରିଣାମ ସେମାନଙ୍କ ଉପରେ ପଡ଼ିବା ଅତ୍ୟନ୍ତ ଦୁଃଖର ବିଷୟ। ସେମାନେ ଏବେ ଗୋଟିଏ ସ୍ଥାନରେ ଅଟକି ରହିଛନ୍ତି। ଏମାନେ କେବଳ ବିଶ୍ୱ ବ୍ୟାପାରକୁ ସହଯୋଗ କରୁଛନ୍ତି। ଏହା ସତ୍ତ୍ୱେ ସେମାନେ ପରିସ୍ଥିତିର ପରିଣାମକୁ ଭୋଗୁଛନ୍ତି। ଏଭଳି ପରିସ୍ଥିତିର ସେମାନେ ସାମ୍ନା କରୁଛନ୍ତି, ଯାହାକି ସେମାନଙ୍କ ନିୟନ୍ତ୍ରଣରେ ନାହିଁ। ତାମିଲନାଡୁ ରାଜନୀତିରେ ହଟଚମଟ, ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ବିଜୟଙ୍କୁ ବଡ଼ ଝଟକା। ତାମିଲନାଡୁ ବିଧାନସଭା ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ରାଜନୈତିକ ସସ୍ପେନ୍ସ ଜାରି ରହିଛି। ଶନିବାର ସୁପରଷ୍ଟାର ତଥା ଟିଭିକେ ମୁଖ୍ୟ ବିଜୟ ଶପଥ ନେବାର କାର୍ଯ୍ୟକ୍ରମ ଥିଲେ ମଧ୍ୟ ସଂଖ୍ୟାଗରିଷ୍ଠତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବିଜୟ 116 ବିଧାୟକଙ୍କ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି, ଯାହା ମ୍ୟାଜିକ୍ ନମ୍ବର 118 ଠାରୁ ଦୁଇଟି କମ୍। ଭିସିକେର ଆନୁଷ୍ଠାନିକ ସମର୍ଥନ ପତ୍ରକୁ ରାଜ୍ୟପାଳ ଅପେକ୍ଷା କରିଥିଲା ବେଳେ ଦଳର ମୁଖ୍ୟ ଥୋଲ ତିରୁମାଭାଲାଭାନଙ୍କ ସହ। ଯୋଗାଯୋଗ ହୋଇପାରୁନାହିଁ। ଅନ୍ୟପଟେ ଆଇୟୁଏମ୍ଏଲ୍ ନିଜ ସମର୍ଥନ ପ୍ରତ୍ୟାହାର କରି ଡିଏମ୍କେ ସହ ରହିବାକୁ ଘୋଷଣା କରିଛି। କଂଗ୍ରେସ ଓ ବାମ ଦଳର ସମର୍ଥନ ସତ୍ତ୍ୱେ ବିଜୟଙ୍କ ପାଇଁ ସରକାର ଗଢ଼ିବା ଚ୍ୟାଲେଞ୍ଜ ହୋଇପଡ଼ିଛି। ଡିଏମ୍କେ ଓ ଏଆଇଏଡିଏମ୍କେ ମଧ୍ୟରେ ଗୋପନ ବୁଝାମଣା ଚାଲିଥିବା ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ଶପଥ ଗ୍ରହଣ ଉତ୍ସବକୁ ସ୍ଥଗିତ ରଖିଛନ୍ତି। ପଡୁଚେରୀରେ ସରକାର ଗଠନ ପ୍ରକ୍ରିୟା, ରଙ୍ଗାସ୍ୱାମୀ ଏନ୍ଡିଏ ନେତା ନିର୍ବାଚିତ। ପଡୁଚେରୀ ବିଧାନସଭା ନିର୍ବାଚନରେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ବେଳେ ସେଠାରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ପଦରୁ ଏନ୍ ରଙ୍ଗାସ୍ୱାମୀ ଇସ୍ତଫା ଦେଇଛନ୍ତି। ସେ ଲୋକଭବନରେ ଉପରାଜ୍ୟପାଳ କେ କୈଳାସନାଥନଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏଆଇଏନ୍ଆର୍ସି ନେତା ଏନ୍ ରଙ୍ଗାସ୍ୱାମୀ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ସେ ଥାଟନଚାଭାଡ଼ି ଆସନରୁ ନିର୍ବାଚିତ ହୋଇଛନ୍ତି। ଶୁକ୍ରବାର ଅନୁଷ୍ଠିତ ଏନ୍ଡିଏ ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ନିର୍ବାଚିତ କରାଯାଇଛି। ବରିଷ୍ଠ ବିଜେପି ନେତା ଏ ନମଶିବାୟମ ଏନ୍ଡିଏ ବିଧାୟକ ଦଳର ଉପନେତା ହୋଇଛନ୍ତି। 30 ଆସନ ବିଶିଷ୍ଟ ବିଧାନସଭାରେ ଏଆଇଏନ୍ଆର୍ସି 12ଟି ଆସନ ଜିତିଥିଲା ବେଳେ ଏହାର ସହଯୋଗୀ ବିଜେପି 4, ଏଆଇଏଡିଏମ୍କେ 1 ଏବଂ ଏଲ୍ଜେକେ 1 ଆସନରେ ବିଜୟୀ ହୋଇଛନ୍ତି। ଅନ୍ୟପକ୍ଷରେ ଡିଏମ୍କେ 5, ଟିଭିକେ 2, କଂଗ୍ରେସ 1, ଏନ୍ଏମ୍କେଜେଡ୍ 1 ଏବଂ ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ଜିତିଛନ୍ତି। କର୍ଣ୍ଣେଲ ସୋଫିଆଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ପାଇଁ ମନ୍ତ୍ରୀ ଭର୍ତ୍ସିତ। ଭାରତୀୟ ସେନାର ମହିଳା ଅଧିକାରୀ କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ମଧ୍ୟପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ କୁଁୱର ବିଜୟ ଶାହାଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟ ଏହି ମାମଲାରେ ତାଙ୍କ ବିରୋଧରେ କେସ୍ ଚଳାଇବା ଲାଗି ଅନୁମତି ଦେବାରେ ବିଳମ୍ବ କରୁଥିବାରୁ ମଧ୍ୟପ୍ରଦେଶ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗ୍ଚୀଙ୍କ ଖଣ୍ଡପୀଠ କହିଛନ୍ତି, "ବାସ୍, ବହୁତ ହୋଇଗଲା। ଏବେ ଆମ ଆଦେଶ ପାଳନ କରିବାକୁ ହେବ।" 4 ସପ୍ତାହ ଭିତରେ ଅନୁମତି ଦେବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସିଜେଆଇ କହିଥିଲେ, "ଏହା କେବଳ ଦୁର୍ଭାଗ୍ୟଜନକ ନୁହେଁ, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଜଣେ ରାଜନେତା ଭାବେ ସେ ଭଲ ଭାବେ ଜାଣିଛନ୍ତି କି ଜଣେ ମହିଳା ଅଧିକାରୀଙ୍କୁ ପ୍ରଶଂସା କିଭଳି କରାଯାଏ।" ହଣ୍ଟା ଭାଇରସ ବ୍ୟାପିଥିବା ଜାହାଜରେ ଅଛନ୍ତି ଦୁଇ ଭାରତୀୟ। ଆଟଲାଣ୍ଟିକ୍ ମହାସାଗରରେ ଯେଉଁ କ୍ରୁଜ୍ ସିପ୍ ଏମ୍ଭି ହାଡିଅସରେ ହଣ୍ଟା ଭାଇରସ ବ୍ୟାପିଛି, ସେଥିରେ ଦୁଇ ଜଣ ଭାରତୀୟ ନାଗରିକ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ, ସେହି ଦୁଇ ଭାରତୀୟଙ୍କ ନିକଟରେ ହଣ୍ଟା ଭାଇରସ ସଂକ୍ରମଣର ଲକ୍ଷଣ ଦେଖାଯାଇନାହିଁ। ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଭାରତ ମଧ୍ୟ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ଅଦ୍ୟାବଧି ଜାହାଜରେ ହଣ୍ଟା ଭାଇରସ ସଂକ୍ରମଣର ପାଞ୍ଚଟି ମାମଲା ସମ୍ପର୍କରେ ଜଣାପଡ଼ିଛି। ସେଥିମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି। ଇତିମଧ୍ୟରେ ନେଦରଲ୍ୟାଣ୍ଡସର ଲିଡେନ୍ ୟୁନିଭର୍ସିଟିର ଡାକ୍ତର କରିନ୍ ଏଲେନ୍ ୱେଲକ୍ୟାମ୍ପ ଏହି ଭାଇରସ କୋଭିଡ୍ ଭଳି ମଣିଷ ମଧ୍ୟରେ ବ୍ୟାପି ନାହିଁ ବୋଲି କହିଛନ୍ତି। ନେଦରଲ୍ୟାଣ୍ଡସର ପତାକା ଥିବା ଏହି ଜାହାଜ ଏପ୍ରିଲରେ ଆର୍ଜେଣ୍ଟିନାରୁ ବାହାରିଥିଲା। ତାହା ସ୍ପେନ୍ ଅଭିମୁଖେ ଯାଉଛି। ଏହା ମେ 10 ତାରିଖ ସୁଦ୍ଧା କେନେରୀ ଦ୍ୱୀପ ନିକଟରେ ପହଞ୍ଚିପାରେ। ସେଠାରେ ଜାହାଜରେ ଥିବା ସମସ୍ତ ଯାତ୍ରୀଙ୍କ ଯାଞ୍ଚ କରାଯିବ। ମଧ୍ୟାହ୍ନ ଭୋଜନରେ ସାପ ଛୁଆ, 300 ପିଲା ଅସୁସ୍ଥ। ବିହାରର ସହରାସା ଜିଲ୍ଲାରୁ ଏକ ଗୁରୁତର ଅବହେଳା ଖବର ସାମ୍ନାକୁ ଆସିଛି। ମାହିସି ବ୍ଲକରେ ଅବସ୍ଥିତ ବାଲୁଆହା ସରକାରୀ ମଧ୍ୟମ ବିଦ୍ୟାଳୟରେ 300ରୁ ଅଧିକ ପିଲା ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି। ରିପୋର୍ଟ ଅନୁଯାୟୀ, ପିଲାମାନଙ୍କୁ ଦିଆଯାଇଥିବା ମଧ୍ୟାହ୍ନ ଭୋଜନରେ ଏକ ସାପ ଛୁଆ ପଡ଼ିଥିବା ଜଣାପଡ଼ିଛି। ଏହି ଖାଦ୍ୟକୁ ଖାଇବାର କିଛି ସମୟ ପରେ ଅନେକ ପିଲାଙ୍କ ଅବସ୍ଥା ଖରାପ ହେବାକୁ ଲାଗିଥିଲା। ପିଲାମାନେ ବାନ୍ତି, ପେଟ ଯନ୍ତ୍ରଣା ହେଉଥିବା ଅଭିଯୋଗ କରିଥିଲେ, ଯାହାଫଳରେ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ଛାତ୍ରଛାତ୍ରୀମାନଙ୍କ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଏହି ଘଟଣାକୁ ନେଇ ଗାଁ ଲୋକମାନେ ଆସି ସ୍କୁଲରେ ପ୍ରବଳ ପାଟିତୁଣ୍ଡ କରିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ସେହିଭଳି ଏହାକୁ ନେଇ ସମ୍ରାଟ ଚୌଧୁରୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଅଡୁଆରେ ପଡ଼ିଯାଇଛି। ପିଲାଙ୍କ ଜୀବନ ସହ ଖେଳୁଥିବା ଅଭିଯୋଗ କରି ବିରୋଧୀ ରାଷ୍ଟ୍ରୀୟ ଜନତା ଦଳ ଏହି ଘଟଣା ପାଇଁ ବିହାରର ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଆଜି ବଜ୍ରପାତ, ଝଡ଼ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭାରତୀୟ ପାଣିପାଗ ବିଭାଗ ଆଜି ପାଇଁ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବିଭାଗର ସୂଚନା ଅନୁଯାୟୀ, ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବଜ୍ରପାତ ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏବଂ ମୟୂରଭଞ୍ଜ ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏହି ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତା ମେ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ବଜ୍ରପାତ ଓ ପ୍ରବଳ ପବନ ଯୋଗୁଁ ବିପଦ ଥିବାରୁ ବାହାରେ କାମ କରୁଥିବା ଲୋକଙ୍କୁ ବିଶେଷ କରି ସତର୍କ ରହିବାକୁ ଏବଂ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ରାଜ୍ୟରେ 1,16,000 ଜମି ଜମା ମାମଲା ପଡ଼ି ରହିଛି, ତ୍ୱରିତ ସମାଧାନ ନିର୍ଦ୍ଦେଶ। ରାଜ୍ୟରେ ଏବେ ପ୍ରାୟ ବିଭିନ୍ନ ଡିଭିଜନାଲ କୋର୍ଟରେ ଜମି ଜମା ସଂକ୍ରାନ୍ତ 1,16,000 ମାମଲା ପଡ଼ି ରହିଛି। ଏହିସବୁ ମାମଲାର ଏଣିକି ତ୍ୱରିତ ଶୁଣାଣି କରାଯିବ। ଯେତେ ସବୁ ପୁରୁଣା ମାମଲା ପଡ଼ି ରହିଛି, ସେସବୁ ସମାଧାନ ଉପରେ ଅଧିକ ଗୁରୁତ୍ୱାରୋପ କରାଯିବ। ଡିଭିଜନାଲ କୋର୍ଟଗୁଡ଼ିକରେ କିପରି ଜମି ଜମା ସଂକ୍ରାନ୍ତ ମାମଲାର ତ୍ୱରିତ ସମାଧାନ କରାଯିବ, ସେଥିପାଇଁ ଖୁବ୍ ଶୀଘ୍ର ଏକ ଏସ୍ଓପି ଜାରି ହେବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜସ୍ୱ ପରିଷଦରେ ସମୀକ୍ଷା ବୈଠକରେ ଏହା କହିଛନ୍ତି। ସେହିପରି ଜମି ପଞ୍ଜୀକରଣ ପ୍ରକ୍ରିୟାର ସରଳୀକରଣ କରାଯାଇ ଦଲାଲ ମୁକ୍ତ କରାଯିବ। ଯେଉଁଠି ତହସିଲଦାରମାନେ ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ରହିଛନ୍ତି, ସେମାନେ ମଧ୍ୟ ସ୍ଲଟ୍ ଅନୁଯାୟୀ ସମୟ ବାହାର କରି ଜମି ପଞ୍ଜୀକରଣ କାର୍ଯ୍ୟ କରିବେ। ଏଣିକି ପ୍ରତ୍ୟେକ ଜିଲ୍ଲାର ଡିଭିଜନାଲ କୋର୍ଟ ପାଇଁ ବର୍ଷକୁ କେତେ ମାମଲା ସମାଧାନ କରାଯିବ, ସେ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯିବ। 2021 ସବ୍ ଇନ୍ସପେକ୍ଟର ନିଯୁକ୍ତି ବାତିଲ କଲେ ରାଜସ୍ଥାନ ସରକାର। ରାଜସ୍ଥାନ ସରକାର 2021 ସବ୍ ଇନ୍ସପେକ୍ଟର ନିଯୁକ୍ତି ବାତିଲ କରିଛନ୍ତି। ଫଳସ୍ୱରୂପ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମନୋନୀତ 859 ସବ୍ ଇନ୍ସପେକ୍ଟରଙ୍କ ନିଯୁକ୍ତିକୁ ବାତିଲ କରାଯାଇଛି। ରାଜସ୍ଥାନ ଲୋକସେବା ଆୟୋଗ ସରକାରଙ୍କ ସୁପାରିଶକୁ ଅନୁମୋଦନ କରିଛନ୍ତି। ଏଥିସହ ସମଗ୍ର ନିଯୁକ୍ତି ପ୍ରକ୍ରିୟା ଏବେ ନୂତନ ଭାବରେ ପରିଚାଳିତ ହେବ ବୋଲି ଜଣାପଡ଼ିଛି। ଗତ ମେ 4 ତାରିଖରେ ସୁପ୍ରିମକୋର୍ଟ ନିଯୁକ୍ତି ବାତିଲକୁ ସମର୍ଥନ କରିଥିଲେ। ଏଥିସହ ହାଇକୋର୍ଟ ଡିଭିଜନ ବେଞ୍ଚର ନିଷ୍ପତ୍ତିରେ ମୋହର ଲଗାଇଥିଲେ। ଏହାପରେ ରାଜସ୍ଥାନ ସରକାର ପୁନଃ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ନୂତନ ପରୀକ୍ଷା ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ଉଲ୍ଲେଖଯୋଗ୍ୟ, ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ଏକାଧିକ ଠକେଇ ଓ ଡୁପ୍ଲିକେଟ୍ ପରୀକ୍ଷାର୍ଥୀଙ୍କ ବ୍ୟବହାର ସମେତ ବଡ଼ ଧରଣର ଅନିୟମିତତା ଯୋଗୁଁ ଏହି ଏସ୍ଆଇ ନିଯୁକ୍ତିକୁ ଶେଷରେ ରାଜସ୍ଥାନ ସରକାର ବାତିଲ କରିଛନ୍ତି। ବିଜେପିରେ ଯୋଗ ଦେଇଥିବା ଆପ୍ ସାଂସଦ ରାଜିନ୍ଦର ଗୁପ୍ତାଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ପଞ୍ଜାବ ଓ ହରିୟାଣା ହାଇକୋର୍ଟରୁ ବିଜେପି ରାଜ୍ୟସଭା ସାଂସଦ ରାଜିନ୍ଦର ଗୁପ୍ତା ଏବଂ ତାଙ୍କ କମ୍ପାନୀ ଟ୍ରାଇଡେଣ୍ଟ ଗ୍ରୁପକୁ ବଡ଼ ଆଶ୍ୱସ୍ତି ମିଳିଛି। କୋର୍ଟ ମଧ୍ୟବର୍ତ୍ତୀକାଳୀନ ଆଶ୍ୱସ୍ତି ପ୍ରଦାନ କରି ପଞ୍ଜାବ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଟ୍ରାଇଡେଣ୍ଟ ଗ୍ରୁପ ବିରୁଦ୍ଧରେ କୌଣସି ଜବରଦସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷେଧ କରିଛନ୍ତି। ଫଳରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସାଂସଦ ରାଜିନ୍ଦରଙ୍କୁ ଆଶ୍ୱସ୍ତି ମିଳିଛି। ଉଲ୍ଲେଖଯୋଗ୍ୟ, ରାଜିନ୍ଦର ନିକଟରେ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏହାପରେ ପଞ୍ଜାବ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ତାଙ୍କ କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ଲଖିମପୁର ଖେରି ହିଂସା, ସାକ୍ଷୀମାନେ ହାଜର ନ ହେବାରୁ ସୁପ୍ରିମକୋର୍ଟ ପୁଲିସ ଉପରେ କ୍ଷୁବ୍ଧ। ବହୁଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲାକୁ ନେଇ ଉତ୍ତରପ୍ରଦେଶ ପୁଲିସ ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଘଟଣାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ମାମଲା ଚାଲିଛି। ଏହାର ତଦନ୍ତର ମନ୍ଥର ଗତି ଓ ସାକ୍ଷୀଙ୍କ ଅଭାବ ତଥା ହାଜର ହୋଇ ନ ପାରିବାକୁ ନେଇ ସର୍ବୋଚ୍ଚ ଅଦାଲତ କ୍ଷୁବ୍ଧ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ, ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ଜୟମାଲ୍ୟ ବାଗ୍ଚୀଙ୍କ ଖଣ୍ଡପୀଠରେ ଏହା ଶୁଣାଣି ଚାଲିଛି। ଅପରପକ୍ଷରେ ପୀଡ଼ିତଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ ଅଭିଯୋଗ ଆଣିଛନ୍ତି ଯେ ଟ୍ରାଏଲ ତାରିଖ ପୂର୍ବରୁ ସାକ୍ଷୀମାନଙ୍କୁ ପୁଲିସ ଭୟଭୀତ କରୁଛି, ଯେଉଁଥିପାଇଁ ସାକ୍ଷୀମାନେ କୋର୍ଟରେ ହାଜର ହେଉନାହାନ୍ତି। ଉଲ୍ଲେଖଯୋଗ୍ୟ, 2021 ମସିହାରେ ଚାଷୀମାନେ ପ୍ରତିବାଦ କରୁଥିବା ବେଳେ ମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଗାଡ଼ି ଚଢ଼ାଇ ଦେବାରୁ 8 ଜଣଙ୍କ ମୃତ୍ୟୁ ଘଟିଥିଲା। ପାଟନାରେ ଚାକିରି ଦାବି କରି ପ୍ରତିବାଦ କରୁଥିବା ବିପିଏସ୍ସି ପ୍ରାର୍ଥୀଙ୍କ ଉପରେ ଲାଠିମାଡ଼କୁ ନେଇ ଉତ୍ତେଜନା। ପୁଣି ଅଶାନ୍ତ ହୋଇପଡ଼ିଛି ବିହାର। ପାଟନାରୁ ଛାତ୍ର ଓ ପୋଲିସ ମଧ୍ୟରେ ହିଂସାତ୍ମକ ସଂଘର୍ଷର ରିପୋର୍ଟ ସାମ୍ନାକୁ ଆସିଛି। ବିହାର ପବ୍ଲିକ ସର୍ଭିସ କମିଶନ ଅଧୀନରେ ଖାଲି ପଡ଼ିଥିବା 45,000 ସ୍କୁଲ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ଦାବିରେ ଶୁକ୍ରବାର ଶାନ୍ତିପୂର୍ଣ୍ଣ ପ୍ରତିବାଦ ଚାଲିଥିଲା। ପ୍ରତିବାଦକାରୀ ପ୍ରାର୍ଥୀମାନେ 2 ବର୍ଷ ଧରି ଖାଲି ପଡ଼ିଥିବା ପଦବୀ ପାଇଁ ବିଜ୍ଞପ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିବା ବିକ୍ଷୋଭକାରୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିଲା, ଯେଉଁଥିରେ ଅନେକ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ଚାକିରି ଦାବି କରି ମାଡ଼ ଖାଇଥିବା ଜଣେ ପ୍ରାର୍ଥୀ ବିହାରର ବିଜେପି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆମେ ଛଅଟି ପରୀକ୍ଷା ଦେଇଛୁ, ବିଏଡ୍ ପ୍ରବେଶିକା ପରୀକ୍ଷାରେ ପାସ୍ କରିଛୁ, ସ୍ନାତକ ମାଷ୍ଟର ଡିଗ୍ରୀ ହାସଲ କରିଛୁ, ଆମକୁ କାହିଁକି ଆମର ପରିଶ୍ରମର ମୂଲ୍ୟ ଦିଆଯାଉନାହିଁ? ଦେଢ଼ ମାସ ତଳେ ଲଦାଖରେ ନଦୀରେ ଭାସି ଯାଇଥିବା ଶିଶୁର ମୃତଦେହ ଫେରାଇଲା ପାକିସ୍ତାନ। ଅପରେସନ ସିନ୍ଦୁରର ବାର୍ଷିକୀ ମଧ୍ୟରେ ସୀମାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନ ଅଧିକୃତ କଶ୍ମୀର ତଥା ପିଓକେରେ ମିଳିଥିବା ଲଦାଖର ଏକ ନିଷ୍ପାପ ଶିଶୁର ମୃତଦେହ ଶେଷରେ ଭାରତୀୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଉତ୍ତର କାଶ୍ମୀର କୁପୱାଡ଼ା ଜିଲ୍ଲାର ତିତୱାଲ କ୍ରସିଂ ପଏଣ୍ଟରେ ଏହି ହସ୍ତାନ୍ତର ପ୍ରକ୍ରିୟା ହୋଇଥିଲା। ରିପୋର୍ଟ ଅନୁସାରେ, କାର୍ଗିଲ ଜିଲ୍ଲାର ହୁଣ୍ଡରମାନ ଗ୍ରାମର 7 ବର୍ଷୀୟ ଜୁଲକରନେନ୍ ଅଲ୍ଲୀ ମାର୍ଚ୍ଚ 20ରେ ଖେଳୁଥିବା ବେଳେ ସୁରୁ ନଦୀର ପ୍ରଚଣ୍ଡ ସ୍ରୋତରେ ଭାସି ଯାଇଥିଲେ। ପରେ ତାଙ୍କ ମୃତଦେହ ପିଓକେ ପାର କରି ପାକିସ୍ତାନ ଅଧିକୃତ ବାଲୁଚିସ୍ତାନ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ପୁଲିସ ଓ ପ୍ରଶାସନ ଏହି ମାମଲାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଉଠାଇଥିଲେ। ଏହାପରେ ଭାରତ ଓ ପାକିସ୍ତାନ ଅଧିକାରୀଙ୍କ ମଧ୍ୟରେ ଯୋଗାଯୋଗ ହୋଇଥିଲା। ଶେଷରେ ଶବକୁ ଭାରତକୁ ଫେରାଇବାକୁ ଚୁକ୍ତି ହୋଇଥିଲା। ଏଥିଲାଗି ଧାରା 370 ଉଚ୍ଛେଦ ପରେ 2019ରୁ ବନ୍ଦ ହୋଇପଡ଼ିଥିବା ତିତିୱାଲା ସେତୁକୁ ଅସ୍ଥାୟୀ ଭାବେ ଖୋଲାଯାଇଥିଲା। ସଂସଦରେ କଂଗ୍ରେସ ସହ ବସିବାକୁ ଚାହୁଁନାହାନ୍ତି ଡିଏମ୍କେ ସାଂସଦ। ତାମିଲନାଡୁରେ ଅଭିନେତା ବିଜୟଙ୍କ ପାର୍ଟି ଟିଭିକେକୁ କଂଗ୍ରେସ ସମର୍ଥନ କରିବାରୁ ଡିଏମ୍କେ କଂଗ୍ରେସ ସହ ମେଣ୍ଟ ଶେଷ କରିଛି। ଦୁଇ ଦଳ ମଧ୍ୟରେ ତିକ୍ତତା ବଢ଼ିଛି। ଏବେ ଡିଏମ୍କେ ସାଂସଦମାନେ ଲୋକସଭାରେ କଂଗ୍ରେସ ସହ ବସିବାକୁ ଚାହୁଁନାହାନ୍ତି। ସଂସଦରେ ସେମାନଙ୍କ ସିଟ୍ ବ୍ୟବସ୍ଥା ବଦଳାଇବାକୁ ଦଳର ସାଂସଦ କନିମୋଝି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖିଛନ୍ତି। ଲୋକସଭାରେ 22 ସାଂସଦ ଥିବା ଡିଏମ୍କେ ବିରୋଧୀ ଇଣ୍ଡି ମେଣ୍ଟର ଚତୁର୍ଥ ସବୁଠୁ ବଡ଼ ପାର୍ଟି। ଅପରପକ୍ଷରେ ଟିଭିକେକୁ କଂଗ୍ରେସର ସମର୍ଥନ ପାଇଁ ସମାଜବାଦୀ ପାର୍ଟି ମଧ୍ୟ ଅସନ୍ତୁଷ୍ଟ ଅଛି। ଦଳର ଅଧ୍ୟକ୍ଷ ଅଖିଳେଶ ଯାଦବ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, "ଆମେ କଷ୍ଟକର ସମୟରେ ଲୋକଙ୍କୁ ଏକୁଟିଆ ଛାଡ଼ି ନଥାଉ।" ଏଥିରେ ସେ ଏମ୍କେ ଷ୍ଟାଲିନ୍ ଏବଂ ମମତା ବାନାର୍ଜୀଙ୍କ ସହ ନିଜର ଫଟୋ ସେୟାର କରିଛନ୍ତି। ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ସଫଳତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0ର କାର୍ଯ୍ୟାନ୍ୱୟନରେ ଓଡ଼ିଶାକୁ ଉଲ୍ଲେଖନୀୟ ସଫଳତା ମିଳିଛି। ସେପ୍ଟେମ୍ବର 2024ରେ ଏହା ଆରମ୍ଭ ହୋଇଥିଲା। ମାର୍ଚ୍ଚ 2025ରୁ ମାର୍ଚ୍ଚ 2026 ମଧ୍ୟରେ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିବା କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଆସୁଛି। ଯୋଜନା ଅଧୀନରେ ଓଡ଼ିଶାରେ ମୋଟ 24,625ଟି ଘର ମଞ୍ଜୁର କରାଯାଇଥିଲା। ସେଥିରୁ 23,464ଟି ପ୍ରସ୍ତାବିତ ଜିଓ ଟ୍ୟାଗିଂ ସମାପ୍ତ ହୋଇଛି। 5 ମେ 2026 ସୁଦ୍ଧା 3134ଟି ଘରର ଭିତ୍ତିପ୍ରସ୍ତର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2008ଟି ଘରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି। ଅବଶିଷ୍ଟ ଘରଗୁଡ଼ିକର ନିର୍ମାଣ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ସୋମବାର କେରଳରେ ନୂଆ ସରକାରର ଶପଥ ଗ୍ରହଣ, ବେଣୁଗୋପାଳ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କେରଳ ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ସଂଖ୍ୟାଗରିଷ୍ଠତା ହାସଲ ପରେ ସେଠାରେ ସରକାର ଗଠନ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ଅଡୁଆ ଛିଣ୍ଡୁନାହିଁ। କୁହାଯାଉଛି କି ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ତାଙ୍କ ନାଁ ସବୁଠାରୁ ଆଗରେ ରହିଛି। ସେ ମୁଖ୍ୟମନ୍ତ୍ରୀ ହେବେ ଓ ସୋମବାର ଶପଥ ନେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅଜୟ ମାକେନ ଓ ମୁକୁଲ ୱାସନିକ କଂଗ୍ରେସ ବିଧାୟକ ସହଯୋଗୀ ଦଳଙ୍କ ସହ ପରାମର୍ଶ କରିବା ପରେ ତାଙ୍କ ରିପୋର୍ଟ ଦଳର ହାଇକମାଣ୍ଡ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଦାନ କରିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ବେଣୁଗୋପାଳଙ୍କ ବ୍ୟତୀତ ବିଦାୟୀ ଗୃହର ବିରୋଧୀ ଦଳ ନେତା ଭିଡି ସତୀଶାନ ଓ ବରିଷ୍ଠ ନେତା ରମେଶ ଚେନ୍ନିଥାଲାଙ୍କ ନାମ ରହିଛି। ଆଇପିଓ ପାଇଁ ପ୍ରସ୍ତୁତ ଜେପ୍ଟୋ, ସେବିରୁ ମିଳିଲା ସବୁଜ ସଂକେତ। କ୍ୱିକ୍ କମର୍ସ ଷ୍ଟାର୍ଟଅପ୍ ଜେପ୍ଟୋ ଭାରତୀୟ ସେୟାର ବଜାରରେ ତାଲିକାଭୁକ୍ତ ହେବା ପାଇଁ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡରୁ ଅନୁମୋଦନ ଲାଭ କରିଛି। କମ୍ପାନୀ ଆଇପିଓ ଜରିଆରେ ପ୍ରାୟ 800 ମିଲିୟନରୁ 1 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 7500ରୁ 9300 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। 2020ରେ ପ୍ରତିଷ୍ଠିତ ଜେପ୍ଟୋ ବଜାରରେ ତାଲିକାଭୁକ୍ତ ହେବାକୁ ଥିବା ପ୍ରଥମ ଶୁଦ୍ଧ କ୍ୱିକ୍ କମର୍ସ କମ୍ପାନୀ ହେବ। ବର୍ତ୍ତମାନ ଏହା ଦୈନିକ 25 ଲକ୍ଷରୁ ଅଧିକ ଅର୍ଡର ବିତରଣ କରୁଛି। ବ୍ଲିଙ୍କିଟ୍, ଇନଷ୍ଟାଗ୍ରାମ, ଆମାଜନ ଏବଂ ଫ୍ଲିପକାର୍ଟ ଭଳି ବଡ଼ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ମୁକାବିଲା କରିବା ପାଇଁ କମ୍ପାନୀ ପୁଞ୍ଜି ବ୍ୟବହାର କରିବ। ସୂଚନା ଅନୁଯାୟୀ, ଆସନ୍ତା 60ରୁ 90 ଦିନ ମଧ୍ୟରେ ଜେପ୍ଟୋର ଆଇପିଓ ବଜାରକୁ ଆସିପାରେ। ଏହା ଭାରତୀୟ ଷ୍ଟାର୍ଟଅପ୍ ଜଗତରେ ଏକ ବଡ଼ ସଫଳତା ଭାବେ ବିବେଚନା କରାଯାଉଛି। ଭୂ ରାଜନୈତିକ ଉତ୍ତେଜନା, ଦ୍ୱିତୀୟ ଦିନ ପାଇଁ ସେୟାର ବଜାରରେ ବଡ଼ ହ୍ରାସ। ପଶ୍ଚିମ ଏସିଆରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ବିଶ୍ୱବ୍ୟାପୀ ଦୁର୍ବଳ ସଂକେତ ମଧ୍ୟରେ ଶୁକ୍ରବାର ଭାରତୀୟ ସେୟାର ବଜାର କ୍ରମାଗତ ଦ୍ୱିତୀୟ ଦିନ ପାଇଁ ହ୍ରାସ ପାଇଛି। ବିଏସ୍ଇ ସେନ୍ସେକ୍ସ 516.33 ପଏଣ୍ଟ ହ୍ରାସ ପାଇ 77,328.19 ସ୍ତରରେ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 150.50 ପଏଣ୍ଟ ଖସି 24,176.15ରେ ସୀମିତ ରହିଛି। ହୋର୍ମୁଜ ପ୍ରଣାଳୀ ନିକଟରେ ଆମେରିକା ଇରାନ ମଧ୍ୟରେ ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କାରେ ନିବେଶକମାନେ ଆତଙ୍କିତ ହୋଇଛନ୍ତି। ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା 100 ଡଲାର ପାଖାପାଖି ରହିଛି। ସେନ୍ସେକ୍ସ ପ୍ୟାକ୍ରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସର୍ବାଧିକ 6.62% ହ୍ରାସ ପାଇଥିବା ବେଳେ ଟାଇଟନ୍ 4.76% ବୃଦ୍ଧି ପାଇଛି। ବିଦେଶୀ ନିବେଶକମାନେ 340.89 କୋଟି ଟଙ୍କାର ସେୟାର ବିକ୍ରି କରିଛନ୍ତି। ଏସିଆ ଏବଂ ୟୁରୋପୀୟ ବଜାରରେ ମଧ୍ୟ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି। ଯୁଦ୍ଧ ପ୍ରଭାବରେ ତୈଳ କମ୍ପାନୀଙ୍କ ମାସିକ କ୍ଷତି 30,000 କୋଟି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉପରମୁହାଁ ହୋଇଚାଲିଛି। ଏହା ସତ୍ତ୍ୱେ ଘରୋଇ ବଜାରରେ ଅଟୋ ଇନ୍ଧନ ଏବଂ ଏଲ୍ପିଜି ଦର ସ୍ଥିର ରହିଛି। ଏଭଳି ସ୍ଥିତିରେ ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ବିକ୍ରିରେ ଦେଶର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ ମାସିକ କ୍ଷତି 30,000 କୋଟି ଟଙ୍କାରେ ପହଞ୍ଚିଥିବା ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବର୍ଦ୍ଧିତ ଅନ୍ତର୍ଜାତୀୟ ଦରର ପ୍ରଭାବକୁ ସୀମିତ କରିବା ପାଇଁ ମାର୍ଚ୍ଚ ଶେଷ ଭାଗରେ କେନ୍ଦ୍ର ସରକାର ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କରେ 10 ଟଙ୍କା ହ୍ରାସ କରିଥିଲେ। ଏହା ସତ୍ତ୍ୱେ ତୈଳ ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ ବିପୁଳ କ୍ଷତି ସହୁଛନ୍ତି। ଉତ୍ପାଦ ଶୁଳ୍କ ହ୍ରାସ ଯୋଗୁଁ ମାସକୁ ସରକାରୀ ରାଜକୋଷ ଉପରେ ପ୍ରାୟ 14,000 କୋଟି ଟଙ୍କାର କ୍ଷତି ହେଉଛି। ଯଦି ଉତ୍ପାଦ ଶୁଳ୍କ ହ୍ରାସ ହୋଇନଥାନ୍ତା, ତେବେ ଇନ୍ଧନ ବିକ୍ରିରେ ତିନି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ କ୍ଷତି ଆହୁରି ଅଧିକ ହୋଇଥାନ୍ତା। ପୁରସ୍କାର ରାଶି ବୃଦ୍ଧି ନହେଲେ ଫ୍ରେଞ୍ଚ ଓପନ ବର୍ଜନ କରିବାକୁ ଖେଳାଳିଙ୍କ ଧମକ। ସମ୍ମାନଜନକ ଟେନିସ୍ ଟୁର୍ଣ୍ଣାମେଣ୍ଟ ଫ୍ରେଞ୍ଚ ଓପନର 125ତମ ସଂସ୍କରଣ ଚଳିତ ମାସ 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ବର୍ଷର ଏହି ଦ୍ୱିତୀୟ ଗ୍ରାଣ୍ଡସ୍ଲାମକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ବିଶ୍ୱର ଏକ ନମ୍ବର ଖେଳାଳି ଜାନିକ୍ ସିନର କହିଛନ୍ତି ଯେ ଯଦି ଚଳିତ ସଂସ୍କରଣରେ ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶି ବୃଦ୍ଧି ନ ହୁଏ, ତେବେ ଖେଳାଳିମାନେ ଫ୍ରେଞ୍ଚ ଓପନ ବର୍ଜନ କରିବାକୁ ଧମକ ଦେଇଛନ୍ତି। 2 ଦିନ ତଳେ ଶୀର୍ଷ ମାନ୍ୟତାପ୍ରାପ୍ତ ମହିଳା ଖେଳାଳି ଆରିନା ସାବାଲେଙ୍କା, ଡିଫେଣ୍ଡିଂ ଚାମ୍ପିୟନ କୋକୋ ଗଫ୍ ପ୍ରମୁଖ ପୁରସ୍କାର ରାଶି ବୃଦ୍ଧି ନେଇ ଦାବି କରିଥିଲେ। ସେମାନେ କହିଥିଲେ ଯେ ଟୁର୍ଣ୍ଣାମେଣ୍ଟ ରାଜସ୍ୱର 22% ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଉ, ଯାହା ବର୍ତ୍ତମାନ 15%ରୁ କମ୍ ରହିଛି, ଯାହାକୁ ବୃଦ୍ଧି କରିବାକୁ ଏକାଧିକ ତାରକା ଟେନିସ୍ ଖେଳାଳି ଦାବି କରିଆସୁଛନ୍ତି। ବାରବାଟୀ ପରିଦର୍ଶନରେ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ। ପୂର୍ବତନ ଭାରତୀୟ କ୍ରିକେଟର ଭିଭିଏସ୍ ଲକ୍ଷ୍ମଣ ଶୁକ୍ରବାର ଐତିହାସିକ ବାରବାଟୀ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। 51 ବର୍ଷୀୟ ଲକ୍ଷ୍ମଣ ବର୍ତ୍ତମାନ ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସର କ୍ରିକେଟ ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଲକ୍ଷ୍ମଣ ବିସିସିଆଇ ତତ୍ତ୍ୱାବଧାନରେ ବାରବାଟୀରେ ଚାଲିଥିବା ସିନିୟର ନର୍ଥ ଇଷ୍ଟ ମହିଳା ଶିବିର ତଦାରଖ କରିବା ପାଇଁ ଓଡ଼ିଶା ଆସିଛନ୍ତି। ଲକ୍ଷ୍ମଣଙ୍କୁ ଏହି ଅବସରରେ ଓଡ଼ିଶା କ୍ରିକେଟ ଆସୋସିଏସନ ତଥା ଓସିଏ ପକ୍ଷରୁ ସଭାପତି ପଙ୍କଜ ଲୋଚନ ମହାନ୍ତି ଏବଂ ସମ୍ପାଦକ ସଞ୍ଜୟ ବେହେରା ସମ୍ମାନିତ କରିଥିଲେ। ଓଡ଼ିଶା ସମେତ ସାରା ଦେଶରେ କ୍ରିକେଟର ବିକାଶ ସମ୍ପର୍କରେ ଲକ୍ଷ୍ମଣ ଆଲୋଚନା କରିଥିଲେ। ସେହିଭଳି ଖେଳାଳିଙ୍କ ବିକାଶ ଏବଂ ଆଗାମୀ ବର୍ଷଗୁଡ଼ିକର ଯୋଜନା ସମେତ ଓସିଏ ଏକାଡେମୀର କାର୍ଯ୍ୟକାରିତା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। ସାଉଦି ପ୍ରୋ ଲିଗ୍ରେ 100 ଗୋଲ୍ ଦେଲେ ରୋନାଲ୍ଡୋ। କିମ୍ବଦନ୍ତୀ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ପୁଣି ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ସାଉଦି ପ୍ରୋ ଲିଗ୍ରେ ରୋନାଲ୍ଡୋ 100ତମ ଗୋଲ୍ ଦେଇଛନ୍ତି। ଅଲ୍ ନାସର ପକ୍ଷରୁ ଖେଳୁଥିବା ରୋନାଲ୍ଡୋ ଗତକାଲି ଅଲ୍ ସବାବ କ୍ଲବ ବିପକ୍ଷ ମ୍ୟାଚ୍ରେ ଗୋଲ୍ ଦେଇ ଏହି କୀର୍ତ୍ତିମାନ କରିଥିଲେ। ଏହି ମ୍ୟାଚ୍ରେ ଅଲ୍ ନାସର 4-2 ଗୋଲ୍ରେ ବିଜୟୀ ହୋଇଥିଲା। 41 ବର୍ଷୀୟ ରୋନାଲ୍ଡୋ ମ୍ୟାଚ୍ରେ ଗୋଟିଏ ଗୋଲ୍ ଦେଇଥିଲେ। ଫଳରେ ରୋନାଲ୍ଡୋଙ୍କ କ୍ୟାରିୟରର ଗୋଲ୍ ସଂଖ୍ୟା 971ରେ ପହଞ୍ଚିଛି। ଏହି ଅବସରରେ ରୋନାଲ୍ଡୋ ବିଶ୍ୱର ପ୍ରଥମ ଖେଳାଳି ଭାବେ ଚାରିଟି ଭିନ୍ନ ଭିନ୍ନ କ୍ଲବ ଓ ଦେଶ ପାଇଁ 100ରୁ ଉର୍ଦ୍ଧ୍ୱ ଗୋଲ୍ ଦେବାର ବିରଳ ସୌଭାଗ୍ୟ ଲାଭ କରିଛନ୍ତି। ରୋନାଲ୍ଡୋ ମାଞ୍ଚେଷ୍ଟର ୟୁନାଇଟେଡ୍ ପାଇଁ 145, ରିଅଲ ମାଦ୍ରିଦ ପାଇଁ 450, ଜୁଭେଣ୍ଟସ୍ ପାଇଁ 101, ଅଲ୍ ନାସାର ପାଇଁ 100 ଓ ନିଜ ଜାତୀୟ ଦଳ ପର୍ତ୍ତୁଗାଲ ପକ୍ଷରୁ ଖେଳି 139ଟି ଗୋଲ୍ ଦେଇଛନ୍ତି। ବାହୁତୁଲ୍ଲେ ହେବେ ଭାରତୀୟ ଦଳର ସ୍ପିନ୍ ବୋଲିଂ କୋଚ୍। ସାଇରାଜ ବାହୁତୁଲ୍ଲେ ଭାରତୀୟ କ୍ରିକେଟ ଦଳର ସ୍ପିନ୍ ବୋଲିଂ କୋଚ୍ ହୋଇପାରନ୍ତି। 53 ବର୍ଷୀୟ ବାହୁତୁଲ୍ଲେ ବର୍ତ୍ତମାନ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ଦଳର ପ୍ରଶିକ୍ଷକ ଟିମ୍ରେ ରହିଛନ୍ତି। ଆଇପିଏଲ୍ର ଚଳିତ ସିଜନ୍ ଶେଷ ହେବା ପରେ ବାହୁତୁଲ୍ଲେ ପଞ୍ଜାବ ଫ୍ରାଞ୍ଚାଇଜ୍ ଠାରୁ ଅଲଗା ହେବେ। ଏହାପରେ ତାଙ୍କୁ ଭାରତୀୟ ଦଳର ସ୍ପିନ୍ ବୋଲିଂ କୋଚ୍ ଭାବେ ନିଯୁକ୍ତ କରାଯିବ ବୋଲି ଜଣାପଡ଼ିଛି। ବାହୁତୁଲ୍ଲେ ଏନେଇ ବିସିସିଆଇର ବରିଷ୍ଠ ଅଧିକାରୀ ଓ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହ ଆଲୋଚନା କରିଛନ୍ତି। ବାହୁତୁଲ୍ଲେ 1997ରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ଖେଳି ଅନ୍ତର୍ଜାତୀୟ କ୍ରିକେଟରେ ପାଦ ଥାପିଥିଲେ। ସେ ଭାରତ ପାଇଁ ଆଠଟି ଦିନିକିଆ, ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳି ମୋଟ ପାଞ୍ଚଟି ୱିକେଟ୍ ନେଇଥିଲେ। ଉଲ୍ଲେଖଯୋଗ୍ୟ, ବର୍ତ୍ତମାନ ଭାରତୀୟ ସିନିୟର ଦଳରେ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ରହିଥିବା ବେଳେ ସୀତାଂଶୁ କୋଟାକ ବ୍ୟାଟିଂ, ଟି ଦିଲ୍ଲୀପ ଫିଲ୍ଡିଂ, ମୋର୍ନେ ମର୍କେଲ ଦ୍ରୁତ ବୋଲିଂ ଓ ର୍ୟାନ୍ ରାଣ୍ଟେନ୍ ଡୋର୍ସେଟ୍ ସହକାରୀ କୋଚ୍ ଭାବେ କାମ କରୁଛନ୍ତି। ଫିନ୍ ଆଲେନ୍ଙ୍କ ବିସ୍ଫୋରକ ଶତକ, ଦିଲ୍ଲୀକୁ 8 ୱିକେଟରେ ହରାଇଲା କୋଲକାତା। ଆଇପିଏଲ୍ 2026ର 51ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କୋଲକାତା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 20 ଓଭରରେ 8 ୱିକେଟ ହରାଇ 142 ରନ୍ କରିଥିଲା। ଦଳ ପକ୍ଷରୁ ପାଥୁମ୍ ନିଶଙ୍କା ସର୍ବାଧିକ 50 ରନ୍ ଏବଂ ଆଶୁତୋଷ ଶର୍ମା 39 ରନ୍ କରିଥିଲେ। କେକେଆର୍ ପକ୍ଷରୁ କାର୍ତ୍ତିକ ତ୍ୟାଗୀ ଓ ଅନୁକୂଳ ରୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 143 ରନ୍ର ବିଜୟ ଲକ୍ଷ୍ୟକୁ କୋଲକାତା ମାତ୍ର 14.2 ଓଭରରେ ହାସଲ କରିନେଇଥିଲା। ଓପନର ଫିନ୍ ଆଲେନ୍ ମାତ୍ର 47 ବଲ୍ରେ 100 ରନ୍ର ଏକ ଧୁଆନ୍ଧାର ଅପରାଜିତ ଶତକ ମାରି ଦଳକୁ ଏକତରଫା ବିଜୟ ଦେଇଥିଲେ। କ୍ୟାମରନ୍ ଗ୍ରୀନ୍ 33 ରନ୍ କରି ଅପରାଜିତ ରହିଥିଲେ। ଏହି ବଡ଼ ବିଜୟ ସହ କୋଲକାତା ପଏଣ୍ଟ ଟେବୁଲରେ ନିଜର ସ୍ଥିତି ମଜବୁତ କରିଛି। ଏଏଫ୍ସି 17 ବର୍ଷରୁ କମ୍ ମହିଳା ଏସିଆନ୍ କପ୍, ପ୍ରଥମ ଥର ପାଇଁ କ୍ୱାର୍ଟରରେ ଭାରତ। 17 ବର୍ଷରୁ କମ୍ ଭାରତୀୟ ମହିଳା ଫୁଟବଲ ଦଳ ଶୁକ୍ରବାର ଏକ ନୂଆ ଇତିହାସ ସୃଷ୍ଟି କରିଛି। ଭାରତ 4-0 ଗୋଲରେ ଲେବାନନକୁ ପରାସ୍ତ କରିବା ସହ ପ୍ରଥମ ଥର ପାଇଁ ଏଏଫ୍ସି 17 ବର୍ଷରୁ କମ୍ ମହିଳା ଏସିଆନ୍ କପ୍ର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଗ୍ରୁପ୍ ସିର ଏହି ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ପ୍ରୀତିକା ବର୍ମନ ଚମତ୍କାର ପ୍ରଦର୍ଶନ କରି ଦୁଇଟି ଗୋଲ ସ୍କୋର କରିଥିଲେ। ସୋମବାର ଭାରତ ଓ ଶକ୍ତିଶାଳୀ ଚୀନ ମଧ୍ୟରେ କ୍ୱାର୍ଟର ଫାଇନାଲ ଖେଳାଯିବ। ଯଦି ଭାରତ କ୍ୱାର୍ଟର ଫାଇନାଲରେ ବିଜୟୀ ହୁଏ, ତେବେ ଚଳିତ ବର୍ଷ ଖେଳାଯିବାକୁ ଥିବା ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍କୁ ଯୋଗ୍ୟତା ଅର୍ଜନ କରିବ। ବକ୍ସ ଅଫିସରେ 50 ଦିନ ପୂରଣ କଲା ଧୁରନ୍ଧର, 1800 କୋଟି ଆୟ ନିକଟତର। ବହୁଚର୍ଚ୍ଚିତ ଫିଲ୍ମ ଧୁରନ୍ଧର 2 ଥିଏଟରରେ ମୁକ୍ତିଲାଭ କରିବାର 2 ମାସ ବିତିବାକୁ ଯାଇଛି। ମାର୍ଚ୍ଚ 19 ତାରିଖରେ ରିଲିଜ୍ ହୋଇଥିବା ଏହି ଚଳଚ୍ଚିତ୍ରଟି ଆନୁଷ୍ଠାନିକ ଭାବରେ ବକ୍ସ ଅଫିସରେ 50 ଦିନ ପୂରଣ କରିଛି। ଧୁରନ୍ଧର 2 ସର୍ବାଧିକ ଆୟକାରୀ ଭାରତୀୟ ଚଳଚ୍ଚିତ୍ର ହେବା ଦିଗରେ ଏହାର ଐତିହାସିକ ଯାତ୍ରା ଜାରି ରଖିଛି। 50 ଦିନ ପରେ ମଧ୍ୟ ଚଳଚ୍ଚିତ୍ରଟି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଚାଲିଛି। 50 ଦିନରେ ସାରା ବିଶ୍ୱରେ ଏହାର ମୋଟ ଆୟ 1791.55 କୋଟି ଟଙ୍କାରେ ପହଞ୍ଚିଛି, ଯେଉଁଥିରେ ଭାରତରୁ 1365.20 କୋଟି ଟଙ୍କା ଏବଂ ବିଦେଶୀ ବଜାରରୁ 426.35 କୋଟି ଟଙ୍କା ଆୟ କରିଛି। ଧୁରନ୍ଧର 2 ବର୍ତ୍ତମାନ ସାରା ବିଶ୍ୱରେ ସର୍ବାଧିକ ଆୟକାରୀ ବଲିଉଡ୍ ଚଳଚ୍ଚିତ୍ର ଭାବେ ବାହୁବଳୀ 2କୁ ପଛରେ ପକାଇ ଦେଇଛି। ବାହୁବଳୀ 2 ସାରା ବିଶ୍ୱରେ 1788.06 କୋଟି ଟଙ୍କା ରୋଜଗାର କରିଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।